ମୁଁ ବିରିକୁ ଆଗରୁ ପେଷିକି ରଖିଛି। ତାପରେ ଦୁଇଟା ଶୁଖିଲା ଲଙ୍କା, ରସୁଣ 4-5 ପାଖୁଡ଼ା, ଆଉ ଜିରା ଗୁଣ୍ଡ 1 ଚାମଚ, ଆଉ ଲୁଣ 1 ଚାମଚ 2 ଚାମଚ, ଆପଣ ଯେତିକି ଟେଷ୍ଟ ଦେଖିକି ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତାକୁ ପୁଣି ଆମେ ପେଷିବା, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ପେଷ୍ଟକୁ ଆମେ ଯେଉଁ ବୋଇତାଳୁ ପତ୍ର ତା ଉପରେ ଲଗାଇବା। जो बिरी को पेषिली से बिरी पेस्ट आउ भल भाव पेस्ट हो जाए बिरी। तापरे आमे शुखिला लंका 2टा आउ 4-5 पाखुड़ा रसुण आउ तेंतुली नहीं मु जो खट्टा मामरा खट्टा हम से आउ बेसर बटा आउ बोइतालु पत्र आपण देखिकी बोइतालु पत्र नहीं पारे। आप जी करेंगे से अनुसार बोइतालु पत्र नहीं पारे। मो रसुण आउ शुखिला लंका को भल भाव ठेसी देवी। तापरे बोइतालु पत्रर ऊपर जो सीरा भाया थाए तार सीरा गुड़ा को चोपा छड़ेबी, नले मामरा भजाटा है बेले भल लगे, चुबेला बेले लगे। तो ताको आम भल भाव छड़ेदवा। छड़े सारापर से ऊपर बिरी पेस्ट को लगेगा। एमती लगेगा ताको भल भाव लगे सारिकी आगे गोटे पत्र पर लगेगा, तापर आउ गोटे पत्र देकी ता ऊपर लगेगा। एमती लगौची आपण जमी आपन को सुविधा हो से अनुसार लगेबे। कि एमती लगे कि तापर पत्रटा को देखिए तापर पुणी बिरी पेस्ट को लगेगा। एमती मोड़ी मोड़ी तापर लगे लगे मोड़वा ताको बोइतालु पत्र को मोड़वा। भल पेस्ट लगे मोड़वा। मोड़ी साइला परे ताको हमें पीस पीस करके काटिके तावारे भाजीबा। एमती काटिबा, काटी साइला परे ताको तावारे भाजीबा। एबे तावा गरम है, गरम है
ତାୱାରେ ତେଲ ଦେଇକି ସେଇ ଯେଉଁ ମାମରାକୁ କଟା ହେଇଛି ତା ଉପରେ ଏମିତି ରଖିକି ଭାଜିବା। ତେନ୍ତୁଳିକୁ ଆମେ ପାଣି ଦେଇକି ତାକୁ ଭଲ ଭାବେ ଚକୁଟିକି ତା ମଞ୍ଜିକୁ ଆଉ ତା ଶିରା ଗୁଡ଼ାକୁ କାଢ଼େଇଦେବା। ସେଇ ତେନ୍ତୁଳି ପାଣିକୁ ଆମେ ଖଟାରେ ବ୍ୟବହାର କରିବା। ଏପଟେ କଢ଼େଇକୁ ଗରମ କରିବା। ସେଇ ଗରମ କରିଦେଇଛି। ସେଇ କଢ଼େଇ ଗରମ ହେଲା ପରେ ତେଲ ଦେଇକି ଆମେ ସେଇ ଯେଉଁ ରସୁଣ ଆଉ ଶୁଖିଲା ଲଙ୍କା ଠେସିଥିଲେ ତାକୁ ସେଠି ଦେଇକି ଭାଜିବା। ଏପଟେ ମାମରା ଭାଜା ହେଉଛି। ମାମରା ଗୋଟେ ଗୋଟେ ହେଲା ପରେ ଆମେ କାଢ଼ି ରଖିବା। ମାମରା ଯେମିତି ଭଲ ଭାବେ ଭାଜି ହେଇଯିବ ତାକୁ ନଉଟେଇକି ଭାଜିବା। ଭାଜିଲା ପରେ ତାକୁ ରଖିବା। ଏପଟେ କଢ଼େଇ ଗରମ ହେଇଗଲାନି। ମୁଁ 2-3 ଚାମଚ ତେଲ ଦେଲି। ଅନୁମାନ କରିକି ଆପଣ ତେଲ ଦେବେ। ମୁଁ ଅନୁମାନ କରିକି ତେଲ ଦେଉଛି। ତେଲ ଦେଲା ପରେ ସେଠି ଯେଉଁ ରସୁଣ ଆଉ ଶୁଖିଲା ଲଙ୍କା ଠେସିକି ତେଲ ଗରମ ହେଲା ପରେ ତା ଉପରେ ତାକୁ ମୁଁ ପକାଇଲା ପରେ ତାକୁ ଭଲ ଭାବେ ଭାଜିବି। ଟିକେ ଲାଲ ହେଇଗଲା ପରେ ମୁଁ ସେଠି ବେସରକୁ ପକାଇକି ତାକୁ ଚଲେଇଦେବି। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦୁଇ 3 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲା ପରେ ତାକୁ ପୁଣି କାଢ଼ିକି ସେଠି ମୁଁ ହଳଦୀ ଗୁଣ୍ଡ ଲୁଣ ପକାଇକି ପୁଣି ଚଲେଇବି। ତାପରେ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ବେସର ଭଲକି ଭାଜି ହେଇଗଲା। ଏବେ ମୁଁ ସେଠି ତେନ୍ତୁଳି ପାଣିକୁ ପକାଇବି। ଭଲ ଭାବେ ଚଲେଇବି। ତାକୁ ଘୋଡ଼େଇ ଦେବି। 5 ମିନିଟ୍ ପରେ କାଢ଼ିକି ସେଠି ମୁଁ ପାଣି ଢାଳିବି। ପାଣି ଢାଳି ସାରିଲା ପରେ ଭଲ ଭାବେ ଚଲେଇ ଦେବି। ଚଲେଇଲା ପରେ ଫୁଟିଗଲା ପରେ ମୁଁ ସେଠି ମାମରାକୁ ପକାଇବି। ଟିକେ ଗରମ ହେଇଗଲା ପରେ ସେଇ ମାମରାକୁ ଭାଜିକି ରଖିଛି ତା ଉପରେ ପକାଇବି। ଆପଣ ମାମରା ଭଜା ବି ଖାଇପାରିବେ। ମୁଁ ଭଜା ବି ଖାଏ। ଭଜା ବି ଆମର ଖାଆନ୍ତି। ଆଉ ମୁଁ ଖଟାରେ ବି ପକାଏ। ଖଟା କରିବା ପାଇଁ ମୁଁ ପକାଏ। ତାପରେ ଘୋଡ଼େଇ ଦେବି। ଫୁଟିଗଲା ପରେ ମାମରା ଖଟା 5 ମିନିଟ୍ ପାଇଁ ଫୁଟେଇ ଦେବା। ତାପରେ ମାମରା ଖଟା ରେଡ଼ି ହେଇଗଲା। ମାମରା ଖଟା ରେଡ଼ି ହେଇଗଲା।